ଜୟ ଶ୍ରୀରାମ ସାଙ୍ଗମାନେ। ଏଇଟା ଗୋଟେ ଥିଲା, ଦଶହରା ପୂର୍ବରୁ ଥିଲା ଏଇ କେକ୍ର ଅର୍ଡ଼ରଟା। ଏଇଟା ସେଇ ଟାଇମ୍ର ଭିଡ଼ିଓ। ତ ଦେଖନ୍ତୁ, କ୍ରିମ୍ ଏବେ ହ୍ୱିପ୍ କରିଦେବା। ବସିଛି କେକ୍ ବେସ୍, ବସିଛି କେକ୍ ବେସ୍। ବର୍ତ୍ତମାନ ହେଇଗଲାଣି ଆଉ ପୁରା ଠିକ୍ଠାକ୍ ହେଇଯାଇଛି, କ୍ଲିନ୍ ପୁରା, ନାଇଫ୍ ପୁରା କ୍ଲିନଲି ବାହାରିଛି। ତ ଏବେ ତାକୁ ଓହ୍ଲେଇ ଦେବା। ଓହ୍ଲେଇ ଦେଇକି କ୍ରିମ୍କୁ ହ୍ୱିପ୍ କରିନେବା। ତାପରେ କଟ୍ କରିକି, କ୍ରମ୍ କୋଟ୍ କରିକି ଆଇସିଂ କରିବା ଆରମ୍ଭ କରିଦେବା। ତ ଏତେ ଦିନ ଯାଏଁ ମୁଁ ଭିଡ଼ିଓ ଆଣିପାରୁନଥିଲି, କାହିଁକି ନା ଆକ୍ଚୁଆଲି ଛୁଟି ଦିନରେ ହାଉସ୍ ୱାଇଫ୍ମାନଙ୍କର ବହୁତ ସାରା କାମ ଥାଏ। ତ ଛୁଟି ଦିନରେ ସମସ୍ତେ ଘରେ ଥାଆନ୍ତି, ବହୁତ ସାରା କାମ ଥାଏ, ସମସ୍ତଙ୍କ କଥା ଶୁଣିବାକୁ ପଡ଼େ। ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନଥିଲି। ଆଉ ଗୋଟେ ସବୁଠାରୁ ବଡ଼ ଜିନିଷ ହେଲା, ଆକ୍ଚୁଆଲି ମୁଁ ଘରେ ନଥିଲି, ବାହାରକୁ ଯାଇଥିଲୁ ଆମେ। ବାହାରକୁ ମତଲବ ଏଇଠି ଥିଲୁ ମ, ଆମେ କୁଆଡ଼େ ଓଡ଼ିଶା ବାହାରକୁ ଯାଇନଥିଲୁ। ଆମେ ଆକ୍ଚୁଆଲି ଭୁବନେଶ୍ୱର, ନନ୍ଦନକାନନ, ପୁରୀ, ଜଗାକୁ ଦେଖା କରିବାକୁ ଯାଇଥିଲୁ। ତ ଜଗାକୁ ସେଠି ଆମେ ଦେଖା କଲୁ, କେମିତି କ'ଣ ବୁଲିଲୁ, ତା'ର ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। କ'ଣ କ'ଣ ଜୀବଜନ୍ତୁ ସହ କ'ଣ କ'ଣ ସବୁ ତା ଭିତରେ ଅଛି ନନ୍ଦନକାନନରେ, ସେସବୁ ବି ଭିଡ଼ିଓ ନେଇକି ଆସିବି। ମୋର ଆପଣମାନଙ୍କ ଉପରେ ବିଶ୍ୱାସ, ଭରସା ଯେମିତି ଥିଲା ସେମିତି ଅଛି। ଆପଣମାନେ 2-4 ଦିନ ଭିତରେ, 8 ଦିନ ଭିତରେ କିଛି ବି ଭଲ ପାଇବା ମୋ ପ୍ରତି କମିନି, ମୁଁ ଆଶା ରଖୁଛି। ତ ଆପଣମାନେ ସେମିତି ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମୋର ଯାହା ବି ଭୁଲ ଠିକ୍ ଯାହା ବି ହେଉଛି, ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଯଦି କିଛି ଆପଣମାନେ ଜାଣିବା ପାଇଁ ବି ମୋ ପାଖରୁ ଚାହୁଁଛନ୍ତି, ତାହେଲେ ବି କମେଣ୍ଟରେ ଜଣାନ୍ତୁ। ଜଣେ ଭଉଣୀ ବି ପଚାରିଥିଲେ, କେତେ ଇଞ୍ଚର ଟିନ୍ରେ ଆପଣ ବେକ୍ କରୁଛନ୍ତି? ତ ଆପଣ ଏମିତି ଯାହା ବି କ୍ୱେଶ୍ଚିନ୍, କିଛି ବି ଜାଣିବା ଲାଗି ଚାହୁଁଛନ୍ତି, ଆପଣ ପଚାରନ୍ତୁ, ଜାଣନ୍ତୁ। ଆଉ କେକ୍ ଯଦି ଭଲ ଲାଗୁଛି, ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣମାନେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏମିତି ପ୍ରତ୍ୟେକ ଦିନ ମୁଁ ଭାବୁଛି ସର୍ଟସ୍ ନେଇକି ଆସିବି ବୋଲି। ବାକି ମୋତେ ଆକ୍ଚୁଆଲି ଏଡ଼ିଟିଂ କରିକି ଭଏସ୍ ଓଭର୍ ଦେବା ପାଇଁ ସମୟ ହୁଏନି, କାହିଁକିନା ଛୁଟି ଦିନରେ ବହୁତ ସାରା କାମ ଥାଏ। 10 ମିନିଟ୍ ଠିକ୍ଠାକ୍ ବସିକି ଭଏସ୍ ଓଭର୍ ଦେବା ପାଇଁ ବି ମୋତେ ସମୟ ହୁଏନି। ତ ସେଇଥିପାଇଁ ଆକ୍ଚୁଆଲି ମୁଁ ଭିଡ଼ିଓ ଆଣିପାରୁନଥିଲି। ବାକି ଆଜି ଫାଇନାଲି ଆକୁ ଭଏସ୍ ଓଭର୍ ଦେଇକି ଆପଣମାନଙ୍କ ସାମ୍ନାକୁ ଆଣିଛି। ବହୁତ ମାନେ 8-10 ଦିନ, 15 ଦିନ ତଳର ଭିଡ଼ିଓ ବୋଧେ ଏଇଟା। ଆଜି ମୁଁ ତାକୁ ଭଏସ୍ ଓଭର୍ ଦେଇପାରିଲି। ଆଉ ଆପଣମାନଙ୍କୁ ମୁଁ ଡେଲି ଗୋଟେ ସର୍ଟସ୍ ନିହାତି ପକାଇବା ପାଇଁ ଚେଷ୍ଟା କରିବି। ତ ଆ ଭିତରେ ଯଦି ମୋର କିଛି ଭୁଲ ହେଇଯାଇଥାଏ, ତାହେଲେ I am extremely sorry, extremely sorry. ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ପାଖ ପାଖ ଯେଉଁ ବି ଲୋକ ଥିବେ, ସାଙ୍ଗସାଥି ଥିବେ, ଏ ଯେ ହୋମ୍ ବେକର୍ସ, ମୁଁ କହିବି ହୋମ୍ ବେକର୍ସମାନଙ୍କ ଠାରୁ ହିଁ ଆପଣ ସବୁ ଜିନିଷ ଫ୍ରେଶ୍ ପାଇପାରିବେ ଆଉ କମ୍ ପ୍ରାଇସ୍ରେ ବି ପାଇପାରିବେ। କାହିଁକିନା ଆମେ କେଉଁ ବେକରୀକି ଦେବୁ, ବେକରୀ ବାଲା ଆପଣଙ୍କୁ ହାଇ ରେଟ୍ରେ ବିକ୍ରି କରିବ। ହୁଏତ ଆମେ ସେଇ ଜିନିଷଟା ଆପଣ ଆମ ପାଖରୁ ନେଇଥିଲେ, ହୁଏତ ସେତିକି କମ୍ ପ୍ରାଇସ୍ରେ ପାଇପାରିଥାନ୍ତେ। ତ ଆପଣମାନେ, କେବଳ ମୁଁ ନୁହେଁ, ଯେଉଁ ବି ହୋମ୍ ବେକର୍ସ ହୁଅନ୍ତୁ, ସେମାନଙ୍କ ପାଖରୁ କେକ୍ ନିଅନ୍ତୁ ଆଉ ଟେଷ୍ଟ କରିକି ଦେଖନ୍ତୁ। ଆପଣଙ୍କୁ ନିହାତି ଫରକ ଆସିବ ଆଉ ନିହାତି ଅଲଗା ଲାଗିବ। ଯଦି ଆପଣମାନେ ମୋ ସହ ଏକମତ, ତାହେଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ। ରହୁଛି। ଜଗାକୁ ଦେଖା କରିବାକୁ ଯାଇଥିଲି। ସମସ୍ତଙ୍କ ପାଇଁ ମାଗିଛି, ସମସ୍ତେ ଖୁସିରେ ରୁହନ୍ତୁ। ଦୁନିଆରେ ଯେତେ ଲୋକ ଅଛନ୍ତି, ଯାହାର ବି ଯାହା ମନସ୍କାମନା ଭଲ ପାଇଁ ମଗାଯାଉଛି, ସବୁକିଛି ପୂରଣ ହଉ ଆଉ ସମସ୍ତେ ଭଲରେ ରୁହନ୍ତୁ। ରହିଲି, thank you, Jay Shriram.